ଚିନୁ ଦିଦି କଣ କଖାରୁ ଧରି ଆସିଲେଣି? ଆଜି ଏତେ ବଡ ରଜରେ କଣ କଖାରୁ ତରକାରୀ ହବ? ଚିନୁ ଦିଦି ଏତେ ବଡ କଖାରୁରେ କଣ ରୋଷେଇ କଲେ, ଆପଣ ମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ମାନେ ତ ଜାଣିଛନ୍ତି, ଭଲ ବାରରେ ଆମର ରଜ ପଡିଛି। ରଜରେ ଓଡିଆ ମାନଙ୍କ ଘରେ ମଟନ ହବନି, ଏଇଟା ତ ହେଇପାରିବନି। ସେଥିପାଇଁ ସକାଳୁ ଉଠି ହଜବେଣ୍ଡ ବ୍ୟାଗ ଗୋଟେ ଧରି ବାହାରି ଗଲେ ମଟନ ଆଣିବା ପାଇଁ। ଆମ ପୁରୀରେ ତ ଭଲ ମଟନ ମିଳେନି। ଯୋଉ ଦୋକାନରେ ଭଲ ମଟନ ମିଳେ, ସେ ଦୋକାନରେ 2-3 କିଲୋମିଟର ପର୍ଯ୍ୟନ୍ତ ଲାଇନ ପଡିଥିଲା ଆଉ ମଟନରେ ବି ବହୁତ ପାଣି ଦିଆ ହେଇଥିଲା। ସେ କହିଲେ, ମୁଁ ଯଦି ମଟନ ପାଇଁ ଲାଇନରେ ଛିଡା ହେବି, ତାହେଲେ ମତେ ସନଷ୍ଟ୍ରୋକ ହେଇଯିବ। ମୁଁ ପଛେ ରଜ ପରେ ମଟନ ଖାଇବି। ଏଇ କଥା ଭାବି ଚିକେନ ଟିକେ ଧରି ଘରକୁ ପଳେଇ ଆସିଲେ। ମୋ ହଜବେଣ୍ଡ ଚିକେନ ଖାଇବାକୁ ଭଲ ପାଆନ୍ତିନି, କେବଳ ପୁଅ ଖାଇବ ବୋଲି ଧରି ଆସିଛନ୍ତି। ମୁଁ ଜାଣିଛି ସେ ମାଛ ପ୍ରିୟ। ଗଲା ବାରରେ ଯୋଉ ମାଛ ଚିଙ୍ଗୁଡି ଆସିଥିଲା, ସେଥିରୁ ମୁଁ ଟିକେ ବଞ୍ଚେଇକି ରଖିଥିଲି। ଆଜି ଭାବିଲି କଖାରୁ ଅଛି ଆଉ ବାକି ପନିପରିବା ମଧ୍ୟ ଅଛି, ସବୁ ମିଶେଇକି ଚିଙ୍ଗୁଡି ମାଛ ଡାଲମାଟିଏ ବନେଇଦେବି। ଆପଣ ମାନେ ଆମ ପୁରୀ ଷ୍ଟାଇଲରେ ଏମିତି ଡାଲମା କେବେ ବନେଇଛନ୍ତି କି? ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ଟିକେ ନିଶ୍ଚୟ